ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ନିଶ୍ଚୟ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ମୁଁ ଗୋଟେ କବିତା ଲେଖିଛି, ଯେଉଁଟା ଆପଣମାନଙ୍କ ସାଙ୍ଗରେ ପଢ଼ିକି ଶୁଣେଇବି। ଆପଣମାନଙ୍କୁ କେମିତି ଲାଗିବ? ଆଶା କରୁଛି ନିଶ୍ଚୟ ଭଲ ଲାଗିବ। କବିତାଟି ହେଉଛି ବଧୂ। ଚାଲନ୍ତୁ, ପଢ଼ିକି ଶୁଣେଇବି କବିତା ବଧୂ। ବଧୂ ଆଉ ପ୍ରେମିକାର ତୁଳନାରେ କିଏ ଜିତେ, କିଏ ହାରେ? ପ୍ରେମିକା ବଧୂ ହୋଇପାରେ ସିନା, କିନ୍ତୁ ବଧୂ ପ୍ରେମିକା ହୋଇପାରେନି। ବଧୂ ହୋଇଯିବା ପରେ ପ୍ରେମିକା ସାଜିବା ବଡ଼ କଷ୍ଟ। ପ୍ରେମିକାଟିଏ ସବୁବେଳେ କର୍ତ୍ତବ୍ୟ ଶୂନ୍ୟ, ବଧୂଟିଏ ନିଜେ ହିଁ ନିଜେ କର୍ତ୍ତବ୍ୟପୂର୍ଣ୍ଣ। ପ୍ରେମିକାଟିର ଗୋଟିଏ ପରିଚୟ ଆଉ ଗୋଟିଏ ରୂପ, ବଧୂଟିଏ ନାନା ପରିଚୟରେ ପରିଚିତ। ପ୍ରେମିକାଟିଏ ନିଜକୁ ଅବା ଅନ୍ୟକୁ ବୁଝିବା ବୁଝାଇବା ଦରକାର ପଡ଼େନି। ବଧୂଟିଏ ଭାବରେ ଭାବନାରେ ସବୁବେଳେ ଅନ୍ୟକୁ ପ୍ରମାଣ କରେ। ପ୍ରେମିକା ପାଇଁ ପ୍ରେମ ବାଲିରେ ସ୍ମୃତି, ବଧୂ ପାଇଁ ପ୍ରେମ ଦିଗନ୍ତୀୟ ଆଲିଙ୍ଗନ। ପ୍ରେମିକାଟି ନୀଳ ନୀଳ ଢେଉ ଭଳି ଫଣା ଟେକି କୂଳ ଲଙ୍ଘିବା ବେଳେ, ବଧୂଟିଏ ଆଖିରେ ଆଖିଏ ପ୍ରେମ ମାଖି ସଂଯମତାକୁ ଚାପି ରଖି ବଢ଼ି ଚାଲେ ଆୟୁଷ୍ମାନ। ବଧୂ କେତେ ପ୍ରକାରରେ କେତେ ରୂପ ଧରି ଆସେ, ସୁଷମା ବୋହାଇ ଛଅ ଋତୁ 12 ମାସ। ମାଟିରେ ଫୁଲ ପରି, ଆକାଶରେ ତାରା ପରି, ସାଗରରେ ଢେଉ ପରି ଦରଦୀ ହୃଦୟକୁ ଦେବାକୁ ମୁଠାଏ ମହକ, ତାହା ହିଁ ହେଉଛି ଗୋଟିଏ ବଧୂର ବେଶ। ଏଇଟା ହେଉଛି କବିତା ବଧୂ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣଙ୍କର ଭଲ ପାଇବା ଦେବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।